ଆଉ କହିବା ପାଇଁ ଆଉ କିଛି ନାହିଁ, ସବୁ ତ ସରିଗଲା, ଆଉ କ'ଣ କହିବାର ଅଛି? ଅଛି ତ ଏମିତି ଅନେକ ଏତେ ବର୍ଷର ସମ୍ପର୍କ, ତେଣୁକରି ମୁହୂର୍ତ୍ତ ତ ଅନେକ ମୁହୂର୍ତ୍ତ ଅଛି, ଆଉ ସବୁଗୁଡ଼ାକ ସ୍ମୃତିରେ ରହିଗଲା, ତେଣୁକରି ଆଉ ଭାବିକି ବି ତାକୁ ଆଉ ଲାଭ କିଛି ନାହିଁ ସେମିତି। ତେଣୁକରି ଏତିକି ଖାଲି ଆଶା କରିବା, ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ପରିବାରକୁ ସେତିକି ସାହସ ଦିଅନ୍ତୁ ସେମାନେ, କାହିଁକିନା ବହୁତ ଶୀଘ୍ର ଚାଲିଗଲା, ଯେତିକି କାମ ଆହୁରି କରିବାର ଥିଲା, ଅନେକ କିଛି ଜୀବନରେ ଆହୁରି ଅନେକ କିଛି ଦେଖିବାର ଥିଲା, କିନ୍ତୁ ବହୁତ ଶୀଘ୍ର ଚାଲିଗଲା। ସେ କ'ଣ କରିବା, ପରିବାର ଭିତରୁ ଗୋଟେ ସଦସ୍ୟ ଯେତେବେଳେ ଚାଲିଯାଏ, ଆଣ୍ଡ ତାପରେ ସାନ ବୟସରେ ଚାଲିଗଲା ପରେ ସେ କଷ୍ଟଟା ସେମାନେ ହିଁ ବୁଝିପାରିବେ। ଏବଂ ଆଗରୁ ବି ମୁଁ କହୁଥିଲି ଯେ ଯେଉଁମାନେ ତାଙ୍କୁ ଭଲ ପାଇକି ଏତେ ବାଟ ନେଇକି ଆସିଛନ୍ତି, ଯେଉଁ ଦର୍ଶକ କଥା କୁହନ୍ତୁ ବା ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି କୁହନ୍ତୁ, ସମସ୍ତେ ତାଙ୍କ ପାଇଁ ତ ଆହୁରି କଷ୍ଟ ସେଇଟା, ଯେଉଁମାନେ ତାଙ୍କୁ ତିଆରି କରିଛନ୍ତି। ଆମେ ତ ଭଲ ପାଇବା ଦେଇଛେ, ଏକାଠି କାମ କରିଛେ, କିନ୍ତୁ ପିଣ୍ଟୁକୁ ସେଇ ଜାଗାରେ ଅଭିନେତା ତିଆରି କରିବାରେ ଯେଉଁମାନଙ୍କର ହାତ ରହିଛି, ତାଙ୍କ ପାଇଁ ତ ଆହୁରି କଷ୍ଟକର ସମୟ ଏଇଟା ନିଜକୁ ସମ୍ଭାଳିବା। ତେଣୁକରି ଭଗବାନ ସମସ୍ତଙ୍କୁ ସେତିକି ସାହସ ଆଉ ଶକ୍ତି ଦିଅନ୍ତୁ, ଆଉ ଅନୁରୋଧ କରିବି ଯେ ଏଇ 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 ଏଗୁଡ଼ିକ ସବୁ ଆମର ଗୋଟେ ଗୋଟେ ଉଦାହରଣ ହେଇକି ରହୁ ସମସ୍ତଙ୍କ ପାଇଁ, ଖାଲି ଅଭିନେତା ଅଭିନେତ୍ରୀଙ୍କ ପାଇଁ ମୁଁ କହିବିନି, ସମସ୍ତଙ୍କ ପାଇଁ, ଜନସାଧାରଣ ପାଇଁ, ସମସ୍ତେ ଗୋଟେ ସୁସ୍ଥ ଜୀବନଯାପନ ଶୈଳୀ ଗୋଟେ ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ, ଏତିକି ମୋର କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ।